ଭୁବନେଶ୍ୱରକୁ ଆସିଛନ୍ତି, ଆପଣଙ୍କ ପାଖରେ ପଇସା ପତ୍ର ଏସବୁ କିଛି ନାହିଁ ସାର୍। ମତେ ସାହାଯ୍ୟ ମିଳିଛି, ପବ୍ଲିକ ଯୋଉମାନେ ଦେଖୁଛନ୍ତି ସେମାନେ ବି ମତେ ଦେଇଛନ୍ତି, ଆଉ ବଞ୍ଚିବା ପାଇଁ ସେମାନଙ୍କ ସାହାଯ୍ୟରେ ହିଁ ମୁଁ ବଞ୍ଚିକି ଅଛି ଆଜି ପର୍ଯ୍ୟନ୍ତ। ଖାଇଛନ୍ତି ଆଜି? ଆଜି ସାର୍ କିଛି ଖାଇନି କାଲିଠୁ। ମାନେ ଖାଇବା ପିଇବା ଛାଡ଼ନ୍ତୁ ସାର୍, ଆମ କାମଟା ହେଇଗଲେ ଆମେ ଡେଲି ଖାଇବୁ। ଏବେ ଭୋକ ଶୋଷରେ ଯୋଉ ଏତିକି ଦିନ ତ ଭୋକରେ ରହିଲୁଣୁ, ଆଉ କି 4ଟା 5ଟା ଦିନ ଭୋକ ରହିଲେ ତ ଆଉ ମରିଯିବୁନୁ। ଆପଣ ଭୋକରେ ଅଛନ୍ତି? ଆଜ୍ଞା। ତଥାପି ହସି ହସି ସାମ୍ନା କରୁଛନ୍ତି। ନିଶ୍ଚିତ, ହାରିଗଲେ ତ ଜୀବନଟା ସେଇଠି ଶେଷ ହେଇଗଲା। ହାରିବା କାହିଁକି? କାହା ପାଖରେ ମୁଣ୍ଡ ନୁହେଇବା କାହିଁକି? ଗରିବ ହେଲେ ବି ତ ଇଜ୍ଜତ ଅଛି ନା, ସମ୍ମାନ ଟିକେ ଅଛି, ସେତିକି ଆମ ପାଇଁ ଯଥେଷ୍ଟ। ଏ ଭୋକିଲା ପେଟରେ ଆପଣ ଦୌଡ଼ି ପାରିବେ? ହଁ, ଦୌଡୁଛି ସାର୍, ଦୌଡ଼ି ଏବେ ବି ଦୌଡୁଛି ଆଜ୍ଞା। ବହୁତ ଚପଲ ସାରିବାକୁ ପଡିବ। ହଁ ସାର୍, ଏବେ ବି ଛିଣ୍ଡା ଚପଲ ବୋଉଙ୍କର ଦେଖନ୍ତୁ, ଚପଲ ବି କିଣି ପାରୁନି। ଓକେ, ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖୁଥିବେ, ତାଙ୍କୁ କଣ କହିବେ? ହଁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କି ଗରିବ ଲୋକ ବୋଲି ଦେଲେ ସିନା, ହେଲେ ତାର ସମାଧାନ ପୁରା ଟିକେ କରନ୍ତୁ। ଏମିତି ଦିଅନ୍ତୁନି, ଟିକେ ଟିକେ ଦେଇକି ବହୁତ ନବା ଟିକେ ଛାଡି ଦିଅନ୍ତୁ, ହଇରାଣ କରିବା।